ମୁଁ ପୁରୀ ଛାଡ଼ିକି ଯାଉଛି ଏଠି ବ୍ରହ୍ମପୁର। ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ସର୍ଟସ୍। ତ ମୁଁ ଏମିତି କହିବାର କାରଣ ବାପା ଘର ବହୁତ ବୁଲା ହେଇଗଲା। ଏବେ ଚାଲ ନିଜ କର୍ମକ୍ଷେତ୍ରକୁ ମାନେ ନିଜ ଘରକୁ ଯିବା, କାହିଁକିନା ହଜବେଣ୍ଡ ବହୁତ ଦିନ ହେଲାଣି ବାହାର ଖାଇବା ଖାଇକି ଘର ଖାଇବା ଖାଇକି ତାଙ୍କୁ ଟିକେ ବୋର୍ ଲାଗିଲାଣି। ତ ସ୍ତ୍ରୀ ହାତ ରନ୍ଧା ଖାଇବାକୁ ତାଙ୍କୁ ବହୁତ ମନେ ପଡ଼ିଲାଣି। ତ ବାପ ଯେହେତୁ ଖୋଜିଲେଣି, ପୁଅ ମୁଁ ଆଉ ମାମୁଁ ବାହାରିଗଲୁ। ଆଜି କିନ୍ତୁ ବହୁତ ହି ହଇରାଣ ହେଇଯାଇଛୁ। ଆମେ ପୁରୀରୁ ଆସିଥିଲୁ ଖୋର୍ଦ୍ଧା ଯାଏଁ ଗୋଟେ ଗାଡ଼ି, ଖୋର୍ଦ୍ଧାରୁ ଖଲିକୋଟ ଆସିଲୁ ଗୋଟେ ଗାଡ଼ି, ଦେନ୍ ଖଲିକୋଟରୁ ବ୍ରହ୍ମପୁର ଆସିଲୁ ଗୋଟେ ଗାଡ଼ି। ମାନେ ବହୁତ ହି ବିରକ୍ତି ଲାଗୁଥିଲା, କିନ୍ତୁ କ'ଣ କରିବା, ବାଟରେ ଟିକେ ସୋଲା ଖାଇ ଦେଇଥିଲୁ ଟ୍ରେନରେ। ମୋ ପୁଅ ଏଠି ଶୋଇପଡ଼ିଛି। ଦେନ୍ ଆଉ ଆସିକି ଷ୍ଟେସନରେ ଏଠି ପହଞ୍ଚିଛୁ। ଏଠି ଆସିଲା ପରେ ମୋ ପୁଅକୁ ଟିକେ ଖୁଆଇଦେଲି। ମୁଁ ଏଇ ଟ୍ରେନକୁ କହୁଥିଲି, ହେ ଭଗବାନ, ଆଉ 3ଟା ନା 4ଟା ଷ୍ଟେସନ ଥିଲା ଖଲିକୋଟରୁ, ଆମକୁ ନେଇକି ଟିକେ ବ୍ରହ୍ମପୁରରେ ଛାଡ଼ିଦେନା ପ୍ଲିଜ୍, ଏମିତି କହିକି ଟ୍ରେନକୁ ଟିକେ ଶୋଧିଲି। କ'ଣ କରିବା, ଟ୍ରେନ୍ ତ ତାଙ୍କ ହିସାବରେ ନଥାଏ, ଯେତେବେଳେ କେତେବେଳେ କ'ଣ କେମିତି ଅସୁବିଧା ହେଇଯାଏ। ତ ଆମେ ପୁଣି ବ୍ରହ୍ମପୁର ଗାଡ଼ିରେ ଏବେ ବସି ପଡ଼ିଲୁ, ଆମର ଗୁଣପୁର ଗାଡ଼ି ପୁରୀରୁ ଯେଉଁଟା ଆସେ। ତ ପୁଅ କହୁଛି ଆମର ଷ୍ଟେସନ୍ ହେଇଗଲାଣି, ଚାଲ ଯିବା। ମାମୁଁ କହିଲା ନାଇଁ ନାଇଁ ହେଇନି ଆମର। ସେ କିନ୍ତୁ ଲଗେଇছে ଚାଲ ଆମର ଷ୍ଟେସନ୍ ହେଇଗଲା, ତୁ ରହନି ମାମୁଁ ବୋଲିକା। ଆସିକି ଆମେ ପୁରୀ ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିଗଲୁ। ଆମେ ୱେଟ୍ କରୁଛୁ ହଜବେଣ୍ଡ ଆସିଲା ପରେ ଯିବୁ ବୋଲି। ତାପରେ ମୋ ପୁଅ ଯେହେତୁ ତା ଏରିଆକୁ ପଳେଇ ଆସିଲା, ତ ତାର ମସ୍ତି ଷ୍ଟାର୍ଟ ହେଇଗଲା। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ଆଉ ଆପଣମାନେ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି କହିବେ। ତ ଆପଣମାନେ ପୁରୀ ବି ଯାଇ ଦେଖିବେ।